ଗଞ୍ଜାମ ଜିଲ୍ଲାର ଆସିକା ଏବଂ ବାଲିପଦର ଠାରେ ଭଞ୍ଜନଗର ରାସ୍ତା ଓ କଠାବାଡ଼ି ବିଭାଜନ ଅଧୀନସ୍ଥ ଆସିକା ରାସ୍ତା ଓ କଠାବାଡ଼ି ଉପବିଭାଗ ତରଫରୁ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆସିକା ପୂର୍ତ୍ତ ବିଭାଗ ଆସିଷ୍ଟାଣ୍ଟ ଇଞ୍ଜିନିୟର କାର୍ତ୍ତିକେଶ୍ୱର ପ୍ରଧାନଙ୍କ ନେତୃତ୍ୱରେ ଆୟୋଜିତ ଏହି ଜନସଚେତନ କାର୍ଯ୍ୟକ୍ରମରେ ବର୍ଜ୍ୟ ପ୍ଲାଷ୍ଟିକ୍ ସଂଗ୍ରହ ଏବଂ ପୂର୍ଣ୍ଣ ବିନିଯୋଗ କରି ପ୍ଲାଷ୍ଟିକ୍ ମୁକ୍ତ ଭାରତ ଗଠନ କରିବା ନିମନ୍ତେ ସନ୍ଦେଶ ଦିଆଯାଇଥିଲା। ଏଥି ନିମନ୍ତେ ଏକ ରାଲିର ଆୟୋଜନ କରାଯାଇ ବିଭିନ୍ନ ଲୋକଙ୍କୁ ଏଥିରେ ସାମିଲ କରି ସଚେତନା ନିମନ୍ତେ ଆସିକା ଏବଂ ବାଲିପଦର ସହର ପରିକ୍ରମା କରାଯିବା ସହ ବାହାରେ ଫୋପଡ଼ା ଯାଇଥିବା ପ୍ଲାଷ୍ଟିକ୍ ସବୁ ସଂଗ୍ରହ କରାଯାଇଥିଲା। ଡାକିବାଜି ସାହାଯ୍ୟରେ ବିଭିନ୍ନ ସାହିରେ ଜନସାଧାରଣଙ୍କୁ ସଚେତନତାର ବାର୍ତ୍ତା ଦିଆଯାଇଥିଲା। ଲୋକେ ସଚେତନ ହୋଇ ପ୍ଲାଷ୍ଟିକ୍ ବର୍ଜନ କଲେ କାର୍ଯ୍ୟକ୍ରମ ସାର୍ଥକ ହେବା ବୋଲି ବିଭାଗ ତରଫରୁ କୁହାଯାଇଥିବା ବେଳେ ଏହିଭଳି ଏକ ଅଭିନବ କାର୍ଯ୍ୟକ୍ରମ ହାତକୁ ନେଇଥିବାରୁ ଉଭୟ ସହରବାସୀ ଇଞ୍ଜିନିୟର ପ୍ରଧାନଙ୍କୁ ସାଧୁବାଦ ଜଣାଇଛନ୍ତି।